ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ମୁଁ ଦୀପ୍ଲିନା ସ୍ୱାଗତ କରୁଛି ମୋର ନ୍ୟୁ ମିନି ବ୍ଲଗ୍କୁ। ମୁଁ ହଜବେଣ୍ଡ ଏବଂ ମୋ କୁନି ଝିଅ ସାଙ୍ଗରେ ବାଙ୍ଗଲୋରରେ ରୁହେ। ମୁଁ ଏମିତି କିଛି ରୋଷେଇ ଭଲରେ ବି ଶିଖିନି, ଯାହାଠୁ କିଛି ଦେଖେ ଏବଂ ୟୁଟ୍ୟୁବରୁ ମଧ୍ୟ ଦେଖେ, ଦେଖିକିନା କିଛି ଜିନିଷ ବନେଇବା ପାଇଁ ଚେଷ୍ଟା କରେ। ମୁଁ ଆଜି ନା ଚିତଉ ପିଠା କରିଛି, ଆଉ କେମିତି କରିଛି ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ ମଧ୍ୟ କରିବେ। ସତ କହିବାକୁ ଗଲେ ନା, ବାହାଘର ପରେ ହିଁ ମୁଁ ବହୁତ ଜିନିଷ ଆଗ୍ରହ ସହିତ ଶିଖିବା ପାଇଁ ଚେଷ୍ଟା କରିଛି। ବାପଘର ତ ଜାଣିଛନ୍ତି ସମସ୍ତେ, ଫୁଲା ଫାଙ୍କିଆ ଭଳିଆ। ବାହାଘର ପରେ ହିଁ ନିଜର ଅଭ୍ୟାସ ରୁଚିକୁ ପରିବର୍ତ୍ତନ କରିବା ପାଇଁ ପଡ଼େ। ତାପରେ ଏମିତିରେ ବି ମୋତେ ଭଲ ଲାଗେ ସମସ୍ତଙ୍କୁ କିଛି କରିକି ଖୁଆଇବା ପାଇଁ। ଖୁସି ହେବେ, ସମସ୍ତଙ୍କର ମୁହଁରେ ହସ ଟିକେ ଦେଖିଲେ ମୋତେ ବହୁତ ଭଲ ଲାଗେ। ତ ଛାଡ଼ନ୍ତୁ, ଆଜି ନା ମୁଁ ଚିତଉ ପିଠା କରିଛି। 250 ଗ୍ରାମ ଚାଉଳକୁ ରାତିରେ ଭିଜେଇକି ରଖିଦେଇଥିଲି। ସକାଳୁ ତାକୁ ଗୋଟେ ନଡ଼ିଆ ନେଇଥିଲି ଏବଂ ତାକୁ ନଡ଼ିଆକୁ କୋରିକି ସେଇ ଚାଉଳକୁ ଯାକ ମିଶେଇକିନା ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ତାପରେ କିଛି ଲୁଣ ସ୍ୱାଦ ଅନୁସାରେ, ମୁଁ ଅଳ୍ପ ଚିନି ମଧ୍ୟ ଟିକେ ଆଡ଼୍ କରିଥିଲି ଏବଂ ସ୍ପେଶିଆଲି ମୁଁ ଟିକେ ଉଷୁମ ପାଣି ଆଡ଼୍ କରିଥିଲି, କାରଣ ପିଠାଟା ବହୁତ ସ୍ପଞ୍ଜି ହେବ ଏବଂ ନରମ ନରମ ହେବ ବୋଲିକିନା। ତାପରେ କଲା ପରେ ନା ତାକୁ 5-6 ଘଣ୍ଟା ଛାଡ଼ି ଦେଇଥିଲି ତାକୁ ଘୋଡ଼େଇକିନା। ତାପରେ ଗୋଟେ ତାୱାଟାକୁ ଗରମ କରିକିନା ଗୋଟେ ଡଙ୍କି ଦେବେ। ତାୱା ଗରମ କରିକି ଗୋଟେ ଡଙ୍କି ପକାଇବେ ଆଣକୁ, ତାକୁ ଘୋଡ଼େଇବେ। ଘୋଡ଼େଇଲା ପରେ ନା କିଛି ପାଣି ପକାଇଦେବେ। ପାଣି ପକାଇଲା ପରେ ନା ପିଠାଟା ବହୁତ ସ୍ପଞ୍ଜି ହେଇଥାଏ ଏବଂ ନରମ ମଧ୍ୟ ହେଉଥିବ। ଦେଖୁଥିବେ କେମିତି ପିଠାଟା ସୁନ୍ଦର ଭାବରେ ଫୁଲିକିନା ଅଛି, ସ୍ପଞ୍ଜି ହେଇଛି, ନରମ ବି ଲାଗୁଛି, ଦେଖୁଥିବେ। ଆଉ ତାପରେ ମୁଁ ଆଜି କ୍ଷୀର ବି କରିଛି। କ୍ଷୀରରେ କ୍ଷୀରଟାକୁ ଗରମ କଲା ପରେ ଚିନି, ଗୋଲମରିଚ ଗୁଣ୍ଡ ଏବଂ ଗୁଜୁରାତି ଗୁଣ୍ଡ ପକାଇ ତାକୁ ଫୁଟେଇକି ରଖିଦେଇଥିଲି। ଫୁଟିଲା ପରେ ଏ କରିଥିବା ପିଠାକୁ ସେଥିରେ ଛାଡ଼ି ଦେଇଥିଲି 2-3 ଘଣ୍ଟା ପାଇଁ। 2-3 ଘଣ୍ଟା ପରେ ତାକୁ ମୁଁ କରିକି ଖାଇଥିଲି। ବହୁତ ହି ଟେଷ୍ଟ ହେଇଥିଲା ଏବଂ ସ୍ୱାଦ ମଧ୍ୟ ହେଇଥିଲା। ରହିଲି, ଜୟ ଜଗନ୍ନାଥ। ମୋର ରୋଷେଇ ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍ କରିବେ ଏବଂ ସେୟାର ମଧ୍ୟ କରିବେ, କମେଣ୍ଟ ବି କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।